ବିଭିନ୍ନ ଟ୍ରେଡ୍ ୟୁନିୟନ୍ ଆସୋସିଏସନ୍ ତରଫରୁ ଯାଇଥିଲୁ। ପ୍ରାୟ ଭୁବନେଶ୍ୱରରେ 55ଟା ଟ୍ରେଡ୍ ୟୁନିୟନ୍ ଅଛି, 65 20ଟା ଖଣ୍ଡେ ଆସୋସିଏସନ୍ ବି ଅଛି। ସେ ସବୁର ପ୍ରତିନିଧିମାନେ ଆମ ସାଙ୍ଗେ ଯାଇଥିଲେ। ଆଗାମୀ ଦିନରେ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଟ୍ରେଡ୍ ୟୁନିୟନ୍ମାନଙ୍କର ଭୂମିକା କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଇଥିଲୁ, ଏବଂ ଆମ ସହିତ ବହୁତ ପ୍ରକାର ଆଲୋଚନା ବି ହେଲା। ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ଗଣତାନ୍ତ୍ରିକ ଦଳ ଯିଏ ଅଛି ତାକୁ ଆମକୁ ଜିତେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ପାଇଁ ବିଜେଡ଼ିକି ସବୁ ଶକ୍ତି ଦେଇ ଜିତେଇବାକୁ ପଡ଼ିବ ବୋଲି ନିଷ୍ପତ୍ତି ହେଇଛି। ହଁ, କାହିଁକି ନା ମୋର 70 ବର୍ଷ ଭିତରେ ବୟସରେ 50 ବର୍ଷ ଏ ଲାଇନ୍ରେ ମୁଁ କାମ କରିଛି, 20 ବର୍ଷ ତ ୟଙ୍ଗ ବୟସ, ଏଇଭଳି ମଜୁରୀ ବୃଦ୍ଧି କେବେ ହେଇନଥିଲା। ବିଜେପି କରିଥିଲେ 11 ଟଙ୍କାରୁ 25 ଟଙ୍କା, ମାନେ 11 ଟଙ୍କା ବଢ଼େଇଥିଲେ 12 ଟଙ୍କା, ଇଏ ସିଧା 100 ଟଙ୍କା ବଢ଼େଇଦେଲେ। ଓଡ଼ିଶାରେ 1.5 କୋଟି ଶ୍ରମିକ କାମ କରୁଛନ୍ତି, ବିଜୁ ଶ୍ରମିକ ସାମୁଖ୍ୟ ଭିତରେ ପାଖାପାଖି 50ରୁ 60 ଲକ୍ଷ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ଆହୁରି ବଢ଼ି ବଢ଼ି ଚାଲିବ, କାରଣ ରାଜ୍ୟ ସରକାରଙ୍କ ଶ୍ରମିକ ସପକ୍ଷ ନୀତି ପାଇଁ ଆଜି ୟୁନିୟନ୍ ସଂଖ୍ୟା ବଢ଼ି ଚାଲିଛି ଏବଂ ସପୋର୍ଟ ମଧ୍ୟ ବଢ଼ି ଚାଲିଛି। ମହାସଭା ଓଡ଼ିଶା ପ୍ରଦେଶର ସଭାପତି ଅଛି, ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବଧେଇ ଦେବା ପାଇଁ ଆସିଥିଲୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଭୁବନେଶ୍ୱରରେ 0.25 ଏକର ଜମି ଏବଂ 3 କୋଟି ଟଙ୍କାରେ ଗୋଟିଏ ଘର ଗୁଣ ଭବନ ତିଆରି କରିବା ପାଇଁ ଶୁଭ ଦେଇସାରିଛନ୍ତି। ତା ସହିତ ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେ କାର୍ଯ୍ୟକ୍ରମ ଗୁଡ଼ିକରେ ଆମେ କେମିତି ତାଙ୍କୁ ଆଉ ଟିକେ ତାଙ୍କ ହାତ ମୁଠାକୁ ଯେଉଁ 2024ରେ ତାଙ୍କୁ ଟାଣ କରିବୁ ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇକି ଆଜି ଯାଉଛୁ ଯେ ଆଗାମୀ ଯେଉଁ ଆମର ଇଲେକ୍ସନ୍ ରହିଛି 20 ତାରିଖ ଏବଂ 25 ତାରିଖରେ, ସେଥିରେ ଆମର ରାଜ୍ୟର 20ଟି ଜିଲ୍ଲାରୁ ବିପୁଳ ସଂଖ୍ୟାରେ କେମିତି ଭୋଟ୍ ଦେଇକି ଆମେ ଜିତେଇବୁ ସେଇଟା ଆମର ବର୍ତ୍ତମାନ କର୍ତ୍ତବ୍ୟ ରହିଛି। ତାଙ୍କର ତ ଅନୁଦାନ ସେ କରିସାରିଛନ୍ତି, ଆମର ସମାଜକୁ ଯେଉଁଭଳି ଭାବରେ 20ଟି ଜିଲ୍ଲାରେ ଯେଉଁଭଳି ଭାବରେ ବିଭିନ୍ନ ଛୋଟ ବଡ଼ ସଂଗଠନ ଯେଉଁ ରହିଛି ସମସ୍ତଙ୍କୁ ତାଙ୍କର ଅନୁଦାନ ଦେଇସାରିଛନ୍ତି, ଆଉ ସେ ଅନୁଦାନରେ ବର୍ତ୍ତମାନ ଆମର ଯେଉଁ ସମାଜଟା ଲୋକ ସମ୍ମୁଖରେ ଠିଆ କରାଇଛନ୍ତି। 2015 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଯାଇଥିଲେ, ଯେଉଁଠି 3 ଲକ୍ଷରୁ ବେଶୀ ସମାଗମ ହୋଇଥିଲା। 2018 ମସିହାରେ ଯାଇଥିଲେ, ଯେଉଁଟାକି କୋଲାବିରାରେ କୋଲାବିରା ଗଡ଼ର ଜମିଦାର କରୁଣାକର ସିଂ ନାୟକଙ୍କର ଯେଉଁ ଶହୀଦ ଆତ୍ମସ୍ୱର୍ଗ ଦିବସରେ ମଧ୍ୟ ଯାଇକି ଗୁଣ୍ଡ ସମାଜକୁ ସେ ଉତ୍ଫୁଲ୍ଲିତ କରିଥିଲେ, ଏବଂ ଆଜି ତା'ର ଯେଉଁ ରେଜଲ୍ଟ ସୀମାରେ ଆସି ପହଞ୍ଚିଛି। ସେଥିପାଇଁ ଗୁଣ୍ଡ ସମାଜ ଆଜି ଓଡ଼ିଶାରେ ଏକତ୍ରିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବ। ନାଇଁ ଶୁଣନ୍ତୁ, ବିଧାୟକ ପ୍ରାର୍ଥୀ କଥା ତ ନିଶ୍ଚିତ ଚାହିଁବୁ, ସେଇଟା ଆମେ ନ ଚାହିଁବାର ପ୍ରଶ୍ନ ଉଠୁନି, କିନ୍ତୁ କଥା ହେଉଛି ଯେତେବେଳେ ଗୋଟେ ଦଳରେ ଗୋଟେ ମାନେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ 147ଟା କନଷ୍ଟିଚୁଏନ୍ସି ଓଡ଼ିଶାରେ ରହିଛି, 147 ଜଣଙ୍କର ଏବଂ 21ଟି ପାର୍ଲାମେଣ୍ଟ ସିଟ୍ ରହିଛି, ସେଥିରେ ଯେଉଁ ଯୋଗ୍ୟ ବିବେଚିତ ମନେ କରିବେ ସେଇ ଯେଉଁ ଏତେ ଦିନ ପରେ ତାଙ୍କର 24 ବର୍ଷ ପରେ ଯେଉଁ ରହିଛି ଏକ୍ସପିରିଏନ୍ସ ସେଇଟାକୁ ଆମେ ସମର୍ଥନ କରିବୁ, ଆମକୁ ବି ଦେଲେ କରିବୁ, ଯାହାକୁ ଦେଲେ ବି କରିବୁ। ଆମେ ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘର ସଭାପତି ବିଜୟ କୁମାର ମହାନ୍ତି, ଆମର ଏଠି କର୍ମକର୍ତ୍ତାମାନେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କେତେ ଜଣ ଆସିଛନ୍ତି ପ୍ରତିନିଧି ଭାବରେ। ଆଜି ମାନ୍ୟବର 5T ଅଧ୍ୟକ୍ଷ ବିକେ ପାଣ୍ଡ୍ୟାଙ୍କ ସହିତ ଆମର ଆଲୋଚନା ହେଲା, ଏବଂ ଆଗରୁ ମଧ୍ୟ ଆଲୋଚନା ହୋଇଥିଲା। ସେ ଆଲୋଚନାରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ନିଜେ ପାଣ୍ଡ୍ୟାନ୍ ମହାଶୟ ଆମର ବିଭିନ୍ନ ଦାବିକୁ ପୂରଣ କରିଛନ୍ତି। ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘର ସେ ଦାବି ପୂରଣ କରିଥିବାରୁ ତାଙ୍କୁ ତ ଆମେ ଧନ୍ୟବାଦ ଜଣାଇଥିଲୁ, ଏବଂ ସେଥିପାଇଁ ଆଗାମୀ ନିର୍ବାଚନରେ ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘ ବିଜୁ ଜନତା ଦଳ ସରକାରଙ୍କ ସହିତ ଆଗରୁ ଥିଲା, ବିଜୁ ଜନତା ଦଳକୁ ନିର୍ବାଚନରେ ମଧ୍ୟ ସବୁପ୍ରକାରର କୋପରେସନ୍ ସବୁପ୍ରକାରର ସହଯୋଗ କରିବ ବୋଲିକରି ଆମେ ପ୍ରସ୍ତାବ କରିଥିଲୁ, ଏବଂ ଆଜି ମଧ୍ୟ ତାଙ୍କୁ ଜଣାଇଛୁ। ସେ ମଧ୍ୟ ସେଥିରେ ଆମ ସହିତ ଆନନ୍ଦିତ ହୋଇକରି ଆମର କଥାଟାକୁ ଗ୍ରହଣ କଲେ।